କାହିଁକି କାନ୍ଦୁଛୁ? ଟଙ୍କା ତ ପାଇଲୁ, ପୁଅକୁ ଭଲ କରିବୁ, ଆଉ କାନ୍ଦୁଛୁ କାହିଁକି? ସେଦିନ ତୋ ସହିତ ଏଇଟା ଫଟୋ ଉଠେଇ ଦେଇଥିଲି ବୋଲି ତୁ ଆଜି ମୋ ସ୍ୱାମୀ ପୁଣି ଆଗରେ ସ୍ୱର୍ଗତ ଚିହ୍ନ ମାରି ମତେ ଗୋଟେ କାଚ ଫ୍ରେମରେ ବାନ୍ଧିଦେଲୁ ନା? ଆଉ କାନ୍ଦୁଛୁ କାହିଁକି? କାନ୍ଦୁନି ରେ, ହସୁଛି, ମାନେ ମନ ଖୋଲି ହସୁଛି। ଆଉ ଏଇଥିପାଇଁ ହସୁଛି ଯେ କିଛି ଦିନ ପାଇଁ ତ ସ୍ତ୍ରୀ ହେଇଥିଲି। ଇଏ କଣ ବଡ କଥା? ମଣିଷ ମାରୁଥିଲୁ, ଦାଦା ବଟି ଆଦାୟ କରୁଥିଲୁ, ଗୁଣ୍ଡାଗିରି କରୁଥିଲୁ, କେତେ ବଦଳି ଗଲୁ ରେ। ବିଶ୍ୱାସ କର, ମୁଁ ସେତେବେଳେ ରାମଧୁନ ଗାଇଲା ବେଳେ ତୁ ଯେମିତି ଏଠି ସୁନା ପିଲା ଭଳିଆ ଚୁପ ହେଇ ଠିଆ ହେଇଗଲୁ ନା। ଇଚ୍ଛା କଣ ହଉଥିଲା ଜାଣିଛୁ? ଇଚ୍ଛା ହଉଥିଲା ତୋତେ ଚାହିଁ